କୁହାଯାଏ ମା ଲକ୍ଷ୍ମୀଙ୍କର ଧଳା ଜାତୀୟ ପ୍ରସାଦ ବହୁତ ପ୍ରିୟ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା ଥୋଡ଼ି ମସ୍ତି ଥୋଡ଼ି ଟେଷ୍ଟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରଥମ ଥର ପାଇଁ ମାଙ୍କ ପାଇଁ ଧଳା ମଣ୍ଡା ପିଠା ତିଆରି କରିବାକୁ ଯାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ନନଷ୍ଟିକ୍ କଡ଼େଇରେ ଗ୍ରେଟେଡ୍ ହୋଇଥିବା କୋକୋନଟ୍ ବା ନଡ଼ିଆକୁ ଆମେ ପକାଇଦେବା। ସିମ୍ ଆଞ୍ଚରେ ଆମେ ତାକୁ କିଛି ସମୟ ପାଇଁ ମିନିମମ୍ 4 ରୁ 5 ମିନିଟ୍ ପାଇଁ ତାକୁ ଭାଜିବା। ନଡ଼ିଆ ପୁରକୁ ନନଷ୍ଟିକ୍ କଡ଼େଇରେ କରିଥିଲେ ଭଲ ହେଇଥାଏ, କାରଣ ନନଷ୍ଟିକ୍ କଡ଼େଇରେ ସହଜରେ ଲାଗିନଥାଏ। ନଡ଼ିଆ ପୁର ବହୁତ ଜଲ୍ଦି ଲାଗିଯାଏ। ନଡ଼ିଆକୁ କଣ୍ଟିନ୍ୟୁଅସଲି ଭାଜୁଥିବେ ଏବଂ 5 ମିନିଟ୍ ପରେ ଗୋଟେ ବାଉଲ୍ ଚିନି ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଭାଜିଦେବେ। ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ନେଇପାରିବେ। ଆପଣ ସେଇଥିରେ 3 ରୁ 4ଟା ଅଳେଇଚ ଛେଚିକି ଭଲ ଭାବରେ ପକାଇ ନଡ଼ିଆଟି ଟିକେ ନାଲି ହେଇ ଆସୁଥିବା ବେଳେ ଦେଖିବେ ଟିକେ ଅଠାଳିଆ ଲାଗିବ, ଗ୍ୟାସ୍ଟିକୁ ବନ୍ଦ କରିଦେବେ। ନଡ଼ିଆ ପୁରଟି ଯେତେ ସମୟ ଥଣ୍ଡା ହେଉଥିବ ଆମେ ସେତିକି ଭିତରେ ଚାଉଳ ଗୁଣ୍ଡର ଗୋଟେ ଷ୍ଟଫ୍ ବନେଇଦେବା। ଏଇଠି ମୁଁ ଗୋଟେ କଡ଼େଇରେ ବଡ଼ କପ୍ରେ 1.5 କପ୍ ପାଣି ନେଇଛି, ଗୋଟେ ଛୋଟ କପ୍ରେ ଚିନି ନେଇଛି ଏବଂ ହାଫ୍ ଚାମଚ ଲୁଣ ନେଇକିନା ଘାଣ୍ଟି ଦେଇଛି। ଯେତେବେଳେ ପାଣି ଫୁଟି ଆସୁଥିବ ସେତେବେଳେ ମୁଁ ଗୋଟେ ବଡ଼ ବାଉଲ୍ରେ ଫୁଲ୍ ଚାଉଳ ଗୁଣ୍ଡକୁ ନେଇଛି। ଯେପର୍ଯ୍ୟନ୍ତ ପାଣି ସାଙ୍ଗରେ ଚାଉଳ ଗୁଣ୍ଡ ଭଲ ଭାବରେ ମିଶି ନ ଯାଇଛି ସେ ପର୍ଯ୍ୟନ୍ତ କନଷ୍ଟାଣ୍ଟଲି ତାକୁ ଘାଣ୍ଟୁଥିବେ, ଯେମିତିକି ପୁରା ଶୁଖିଲା ନ ହେବ। ଯଦି ଦରକାର ପଡ଼େ ତାହେଲେ ଟିକେ ଗରମ ପାଣି ଦେଇକିନା ଆଉ ଟିକେ ଘାଣ୍ଟି ଦେଇପାରିବେ। ପୁରା ଟାଣ କରିବେନି, ହାଲକା ପାଣି ଥିବ ତାପରେ ବନ୍ଦ କରିଦେବେ। ମଣ୍ଡା ପିଠା କଲା ବେଳେ ହାତରେ ଟିକେ ପାଣି ଟଚ୍ କରିକିନା ଯେଉଁ ଆମେ ଚାଉଳ ଗୁଣ୍ଡର ଷ୍ଟଫ୍ କରିଥାଉ ତାକୁ ଭଲ ଭାବରେ ତାକୁ ଚକଟି ଦେବା। ତାକୁ ଗୋଲାକାର କରିଲା ପରେ ତା ଭିତରେ ଆମେ ଆମର ଯେଉଁଟା ପୁର କରିଥିବା, ନଡ଼ିଆ ପୁର କରିଥିବା, ସେ ନଡ଼ିଆ ପୁରକୁ ହାଲକା ଦେଇକିନା ଯେତିକି ପରିମାଣ ଦରକାର ସେତିକି ଦେଇକିନା ଟିକେ ପାଣି ଟଚ୍ କରିକି ତା ମୁହଁଟାକୁ ଭଲ ଭାବରେ ବନ୍ଦ କରିଦେବେ। ଯଦି ମୁହଁଟା ଭଲ ଭାବରେ ବନ୍ଦ ଥିବ ତାହେଲେ ନଡ଼ିଆ ପୁରଟା ସିଝିଲା ବେଳେ ବାହାରିବ ନାହିଁ। ଏହିପରି ଭାବରେ ମା ଲକ୍ଷ୍ମୀଙ୍କ ପାଇଁ ମୁଁ 10ଟା ମଣ୍ଡା ପିଠା ତିଆରି କରିଲି। କୁହାଯାଏ ସୁଦାସାବ୍ରତରେ ମାଙ୍କ ପାଖରେ ସବୁବେଳେ 10 ପ୍ରକାରର ହିଁ ଜିନିଷ ଦିଆଯାଏ, ଯେମିତିକି 10 ପ୍ରକାରର ଫୁଲ, 10 ପ୍ରକାରର ଫଳ, 10ଟା ମଣ୍ଡା ପିଠା ଏବଂ 10ଟା ଦୀପ। ତାପରେ ଇଟିଲି ଛାଞ୍ଚରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି ଏବଂ ତା ଉପରେ ଇଟିଲିର ଛାଞ୍ଚ ଥୋଇକି ସବୁତକ ମଣ୍ଡା ପିଠାକୁ ମୁଁ ଥୋଇଦେଲି ଏବଂ ତାକୁ ମିନିମମ୍ 10 ମିନିଟ୍ ପାଇଁ ତାକୁ ଷ୍ଟିମ୍ କରିବାକୁ ଛାଡ଼ିଦେବା। ଇଟିଲି ଛାଞ୍ଚରେ ବେଶୀ ପରିମାଣର ମଣ୍ଡା ପିଠାକୁ ଏକାଥରକରେ ଷ୍ଟିମ୍ କରିବେ ନାହିଁ, ନହେଲେ ତାହା ଫାଟିଯିବ ଗୋଟେ ଗୋଟେ। ଆମେ ଏହାକୁ ସିମ୍ ଆଞ୍ଚରେ ଷ୍ଟିମ୍ କରିଦେବା। ଆମର 10 ମିନିଟ୍ରେ ମାଙ୍କର ପ୍ରସାଦ ରେଡ଼ି ହୋଇସାରିଛି। ବର୍ତ୍ତମାନ ମାଙ୍କୁ ପ୍ରସାଦ ଅର୍ପଣ କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ନିଶ୍ଚିତ ଲାଇକ୍ସ କରିବେ। ଥ୍ୟାଙ୍କ ୟୁ।